ହେଇଟା ଯୋଉ ଧରି ସେଟା କଣ ଏଇ ଯୋଉ କାନ୍ଧର କାନ୍ଧର କଣ କି ବାଡ଼ି ଗୋଟେ ଧରନ୍ତି ସେଇଟା ଧରିକି ଆଉ ପଳାଶ ଡମ୍ବରୁ ଏ ସବୁ ଡାଳ ବ୍ରହ୍ମଚାରୀ ଗ୍ରହଣ। କାଳିଆ ପିସା 10,001 ଟଙ୍କା। କାଳିଆ ପିସା 10,001 ଟଙ୍କା। କାଳିଆ ପିସା ଦିନ ନାନୀ ମିଶିକି ହେଲା 10,001। ଏ ଗୁଡୁ ପୁରା ଆଜି ମାଲାମାଲ ଗୁଡୁ କାଞ୍ଚନ ଦେଦେମା କାଞ୍ଚନ ଦେଦେମା 500। ଚାଲ ଚାଲ ମୁଁ ଖୋଜୁଥିବି ଚାଲୁନୁ ଓଇ ଚାଲ ମୁଁ ଖୋଜୁଥିବି ଅନିଲି ଦାଦା 4,002 ଟଙ୍କା।